ଆପଣମାନେ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର୍ ହେଉଥିବେ, ତ ଆପଣଙ୍କ ସେଇ ପ୍ରିପାରେସନ୍କୁ ଆଉ ଟିକେ ଷ୍ଟ୍ରଙ୍ଗ୍ ଏବଂ ସୁଦୃଢ଼ କରିବା ପାଇଁ ମୁଁ ନେଇକରି ଆସିଛି ଆଜି ଜେନେରାଲ୍ ସାଇନ୍ସର। ଆଜି ହେଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଯେଉଁଥିରେ ମୁଁ ଦେଖିବି ମାନେ ଜେନେରାଲ୍ ସାଇନ୍ସରେ କ'ଣ କ'ଣ ଯାଉଛି, ଏବଂ ଜେନେରାଲ୍ ସାଇନ୍ସରୁ ତ ଜିନିଷ ସାଇନ୍ସର ଫଣ୍ଡାମେଣ୍ଟାଲ୍ ଜିନିଷ ହେଲା ଜେନେରାଲ୍ ସାଇନ୍ସ, ତ ଯେଉଁ ଜିନିଷ କି ନିହାତି ଭାବେ ଆମକୁ ଜାଣିବା ଦରକାର। ତ ଏଥିରେ ଯାଉଛି 4ଟି ସବଜେକ୍ଟ, ଯେଉଁଥିରେ ଯାଉଛି ଫିଜିକ୍ସ ଯାଉଛି, କେମିଷ୍ଟ୍ରି ଯାଉଛି, ଲାଇଫ୍ ସାଇନ୍ସ ଯାଉଛି, ଆଉ ଗୋଟେ ଯାଉଛି ଏନ୍ଭାଇରୋନମେଣ୍ଟାଲ୍ ସାଇନ୍ସ। ତ ଆମକୁ ଏଇ 4ଟି ସବଜେକ୍ଟକୁ କଭର କରିବା ଅଛି। ଫିଜିକ୍ସ, ଫିଜିକ୍ସରେ ଆମକୁ ଯେମିତି ରହିଲା ୟୁନିଟ୍ସ ରହିଗଲା, କାହାର କେଉଁ ୟୁନିଟ୍ ଯେମିତି ଲେନ୍ଥ ମାନେ ଲମ୍ବା ମାପିବା ପାଇଁ ମିଟରକୁ ୟୁଜ୍ କରାଯାଏ, ମାସ୍ ଓଜନ ମାପିବା ପାଇଁ କିଲୋଗ୍ରାମ, ସେପଟେ ଟାଇମ୍ ସେକେଣ୍ଡ, ଇଲେକ୍ଟ୍ରିକ୍ କରେଣ୍ଟ ଯେମିତି ଆମ୍ପିୟର। ତ ଏଇଭଳି ଭାବରେ ଆମକୁ ଏରା ସବୁ ମନେ ରଖିବାକୁ ପଡ଼ିବ। ଯେମିତି ବେସିକ୍ ୟୁନିଟ୍ସ ଅଛି 7ଟା, ଏବଂ ସପ୍ଲିମେଣ୍ଟାରି ୟୁନିଟ୍ସ ଅଛି 2ଟା, ଏବଂ ତାପରେ ଫିଜିକାଲ କ୍ୱାଣ୍ଟିଟିଜ୍ ରହିବାକୁ ପଡ଼ିବ। ସେଥିରେ ଯେଉଁ ମୋସନ ଯାଉ, ମୋସନ ବି ପଢ଼ିବାକୁ ପଡ଼ିବ। ମୋସନରେ ଯାଉ ଯେଉଁ ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ, ଭେଲୋସିଟି, ସ୍ପିଡ୍, ଆକ୍ସିଲେରେସନ, ଏରା ସବୁ ଗୋଟିଏ ଗୋଟିକି ସାରିବାକୁ ପଡ଼ିବ। ଯେତେ ବି ସବୁ ଫିଜିକ୍ସର ଲ ଅଛି ତା ବିଷୟରେ କିଛି ଟିକେ ଜାଣିବାକୁ ପଡ଼ିବ। ୱାର୍କ, ଏନର୍ଜି, ପାୱାର ଉପରେ ଯେତେ ବି ସବୁ ଅଛି, ଗ୍ରାଭିଟି ଉପରେ ହଉ, ଯେତେ ସବୁ ଲ ଅଛି ତା ବିଷୟରେ କିଛି କିଛି ଜାଣିବାକୁ ପଡ଼ିବ। ଦେନ୍ ଆମକୁ ଯେଉଁ କେମିଷ୍ଟ୍ରି ସାରିବାକୁ ପଡ଼ିବ। ଯେଉଁ କେମିଷ୍ଟ୍ରି ଉପରେ ଆସିଲେ ଯେଉଁ ମ୍ୟାଟର, ଆଟମିକ ମଲିକ୍ୟୁଲ୍ସ, ଏଲିମେଣ୍ଟସ, ଏରା ଯେଉଁ ଆସିଲା, ଯେଉଁ ଆଟମ, ଯେଉଁ ଷ୍ଟ୍ରକ୍ଚର ଅଫ୍ ଆଟମ, ମଲିକ୍ୟୁଲ୍ସ, ଏ ବିଷୟରେ ସବୁ କିଛି ନା କିଛି ଜାଣିବାକୁ ପଡ଼ିବ। ଏବଂ ଯେଉଁ ପିରିଓଡିକ୍ ଟେବୁଲ୍ରେ ଯେତେ ବି ସବୁ ଧାତୁ ଅଛି ତା ଭିତରେ କିଛି ନା କିଛି ତ ଧାତୁ ଅଧାତୁ ହଉ, କିଛି ନା କିଛି ଆମକୁ ତା ଦୂରରୁ ଯେଉଁଟା ଯେଉଁଟା ନିହାତି ଭାବେ ମନେ ରଖିବା ଦରକାର, କଲି ଚୂନ ହଉ, ବ୍ଲିଚିଂ ପାଉଡର ହଉ, ଯେଉଁ ଖାଇବା ସୋଡ଼ା ହଉ, ଧୋଇବା ସୋଡ଼ା ହଉ, ଏ ନଲେଜ୍ ରଖିବାକୁ ପଡ଼ିବ। ଏରା ସବୁ କେମିକାଲ ନେମି, ଏରା ସବୁ ଜାଣିବାକୁ ପଡ଼ିବ। ଆଉ କିଛି ନା ଯେଉଁ ଏସିଡ୍ ମାନଙ୍କର ବି କିଛିଟା ଏସିଡ୍ ଇମ୍ପୋର୍ଟାଣ୍ଟ ଏସିଡ୍ ମାନଙ୍କର ବି ନାଁ ମାନେ ମନେ ରଖିବାକୁ ପଡ଼ିବ, ନହେଲେ ଆମେ ଏଥିରୁ କ୍ୱେଶ୍ଚିନ୍ ଆମେ ଆନ୍ସର୍ ଦେଇପାରିବାନି। ଜୁଲୋଜିରେ ଆମକୁ ପ୍ରାଣୀ ଜଗତ ଉପରେ ଜାଣିବାକୁ ପଡ଼ିବ, ଏବଂ ବହୁତ ୱାର୍ଡ ବି ମନେ ରଖିବାକୁ ପଡ଼ିବ। ଜୁଲୋଜିକାଲ ୱାର୍ଡ ବି ଟିକେ କଷ୍ଟ, ଏବଂ ତାକୁ ମନେ ରଖିବା ବି ଯେମିତି ସିଷ୍ଟମ୍ ଅଫ୍ ହ୍ୟୁମାନ୍ ବଡି ଆଣ୍ଡ ଡାଇଜେଷ୍ଟିଭ ସିଷ୍ଟମ୍, ଏବଂ ଆମକୁ ହ୍ୟୁମାନ୍ ବଡିର ବିଭିନ୍ନ ପାର୍ଟ ବିଷୟରେ ଜାଣିବାକୁ ପଡ଼ିବ। ଯେମିତି ଟଙ୍ଗ ହଉ, ଟିଥ ହଉ, ହାର୍ଟ ହଉ, ଲିଭର ହଉ, କିଡ଼ନି ହଉ, ଏସବୁ ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍, ସ୍କେଲିଟନ୍ ସିଷ୍ଟମ୍, ନର୍ଭସ୍ ସିଷ୍ଟମ୍ସ, ଏସବୁ ଯାହା ବି ସବୁ ରହିଲା ଆମର ବାୟୋଲୋଜିରେ, ସେ ଜୁଲୋଜିରେ ଆମକୁ ସବୁ ଆସ୍ତେ ଆସ୍ତେ ଜାଣିବା। ଦେନ୍ ଆମର ଆସିଲା ଯେଉଁ ଏନ୍ଭାଇରୋନମେଣ୍ଟ ସାଇନ୍ସ, ଏ ବିଷୟରେ ସବୁ ନଏଜ୍ ପଲ୍ୟୁସନ୍ ହଉ, ଏୟାର ପଲ୍ୟୁସନ୍ ହଉ, ଆମ ଏନ୍ଭାଇରୋନମେଣ୍ଟ ବିଷୟରେ ଜାଣିବା। ଏ ବିଷୟରେ ସହଜ, ତଥାପି ଆମେ ଜାଣିଯିବା, ଆସ୍ତେ ଆସ୍ତେ କଭର କରିଦେବା। ସୋ ଇଏ ଥିଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଯେଉଁଥିରେ ଆମେ ଦେଖିଲେ କି ଜେନେରାଲ୍ ସାଇନ୍ସରେ କ'ଣ କ'ଣ ଯାଉଛି, ଯେଉଁଠି 4ଟା ସବଜେକ୍ଟ ଯାଉ, ଫିଜିକ୍ସ ଯାଉଛି, କେମିଷ୍ଟ୍ରି ଯାଉଛି, ଲାଇଫ୍ ସାଇନ୍ସ ଯାଉଛି, ଆଉ ଏନ୍ଭାଇରୋନମେଣ୍ଟାଲ ସାଇନ୍ସ ଯାଉଛି। ସୋ ଆମେ ଆକୁ ନେକ୍ସଟ କ୍ଲାସ୍ରେ ଯେଉଁଟା ଆସିବ ଫିଜିକ୍ସ ଉପରେ ହିଁ ଆସିବ। ସୋ ଆମେ ଫିଜିକ୍ସ କ୍ଲାସ୍ରେ ଆମେ ଫିଜିକ୍ସର